ପାନ ଗୁଆ ଥୋଇ ମାସକ ଧର ମୋର ପାନ ଗୁଆ ତକ ତୋର ଓଡ଼ିଶାର ସାମାଜିକ ଧାର୍ମିକ ଭାବନା ସହ ଜଡ଼ିତ ପର୍ବ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ବୋଇତ ବନ୍ଦାଣ ଅବସରରେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନାର ସହ ନିଶ୍ଚିତାର ନମସ୍କାର। ଅତୀତରେ ସାଧବ ପୁଅର ଗୌରବମୟ ଇତିହାସ ନୌବାଣିଜ୍ୟ ପରମ୍ପରାକୁ ସ୍ମରଣ କରିବା। ଆଜି ଆମ ଘରେ ମୁଁ ପାଣି ଟାଙ୍କିରେ ଢଙ୍ଗା ବସେଇଦେଲି, ଆପଣମାନେ କୋଉଠି ବସେଇଲେ ମତେ ଟିକେ ଜଣେଇବେ। ହ୍ୟାପି କାର୍ତ୍ତିକ ପୂର୍ଣ୍ଣିମା, ଜୟ ଜଗନ୍ନାଥ।